ମୋ ଜେଣ୍ଡରକୁ ନେଇକିନି ମୁଁ ଖୁସି ନଥିଲି, ତେଣୁକରି ମୋ ଜେଣ୍ଡରକୁ ମୁଁ ଚେଞ୍ଜ କରିଦେଲି ଜଣେ ତୃତୀୟ ଲିଙ୍ଗୀ ହିସାବରେ କିମ୍ବା ଜଣେ ଟ୍ରାନ୍ସଜେଣ୍ଡର। ତାପରେ ଏବେ ମୁଁ ଟ୍ରାନ୍ସପ୍ଲାଣ୍ଟରେ ଡକ୍ଟର ସହିତ ପରାମର୍ଶ କରିକିନି ମୋ ଜେଣ୍ଡରକୁ ମୁଁ ଫେର ଚେଞ୍ଜ କରିକି ମୁଁ ଫିମେଲ୍ ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ଅପରେସନ୍ ମେଡ଼ିକାଲ ସାଇନ୍ସ ଟିକେ ଦ୍ୱାରା, ଅପରେସନ୍ ଦ୍ୱାରା ଏବଂ ବହୁତ ଆମେ ମେଲ୍ ଟୁ ଫିମେଲ୍ ସକ୍ସେସଫୁଲ୍ ୟୁଆର୍ରେ। ଆଜିଠୁ ମୁଁ ଯେହେତୁ ଭାନୁପ୍ରିୟା ଜଣେ ଟ୍ରାନ୍ସଜେଣ୍ଡର ଥିଲି, ଆଜିଠୁ ମୁଁ ଫିମେଲ୍ ହେଇଗଲି। ମୋତେ ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ। ଆମ ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ମୁଁ ଜେନେରାଲ ମେମ୍ବର ଅଛି। ଦେଖନ୍ତୁ, ଯେତେବେଳେ ଗୋଟେ ମା ଗୋଟେ ପୁଅ କିମ୍ବା ଗୋଟେ ଝିଅ ଜନ୍ମ କରେ, ସେତେବେଳେ ଆମେ ଜାଣିନଥାଉ ଯେ ସିଏ ବଡ଼ ହେଲେ ସେ କ'ଣ ହେବ। ତେଣୁକରି ଏହି ମା ଆମକୁ 10 ମାସ 6 ମାସ ଧରିକି, ଆମକୁ ଗର୍ଭରେ ଧରିକି ଆମକୁ ଜନ୍ମ ଦେଇଥାନ୍ତି ପୁଅ। କିନ୍ତୁ ଆମ ନିଜ ଜେଣ୍ଡରକୁ ଡକ୍ଟର ସହିତ ପରାମର୍ଶ ନେଇ, ଆମକୁ କେହି ଜୋର ଜବରଦସ୍ତି ନାହିଁ କି ଜୁଲମ ନାହିଁ, ଆମ ନିଜ ସ୍ୱ ଇଚ୍ଛାରେ ଆମ ଜେଣ୍ଡର ଆମେ ଟ୍ରାନ୍ସପ୍ଲାନେଟ୍ କରିକି ଆମ ଜେଣ୍ଡରକୁ ଆମେ ଚେଞ୍ଜ କରିବାରେ, ପୁରୁଷରୁ ସ୍ତ୍ରୀ ହେବାର ଯେଉଁ ଆମର ଆଶାଟା ଥାଏ କିମ୍ବା you are a successful male to female। ତେଣୁକରି ସେଥିପାଇଁ ଆମେ ଜେଣ୍ଡରକୁ ଚେଞ୍ଜ କରିକିନି ଆମେ ଯେଉଁ କିନ୍ନରର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ମୋ ଜେଣ୍ଡରକୁ ମୁଁ ଆଜି ଚେଞ୍ଜ କରିଛି। ଏବଂ ଜେଣ୍ଡର ଚେଞ୍ଜ କରିବା ପରେ ମୋତେ ବହୁତ ଉତ୍ସାହିତ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି। ଯେମିତି ଗୋଟେ ଝିଅ ଯେମିତି ବିବାହ କଲେ ଯେମିତି ମେହେନ୍ଦି ରସମ ହୁଏ, ଗୋଟେ ଝିଅର ଯେମିତି ହଳଦୀ ହୁଏ, ଗୋଟେ ତା ପରଦିନ ରିସିପ୍ସନ୍ ହୁଏ, ସେମିତି ମୋର ବି ପ୍ରଥମ ଦିନ ମେହେନ୍ଦି ହେଲା, ତା ପରଦିନ ହଳଦୀ ରସମ ହେଲା, ତା ପରଦିନ ରିସିପ୍ସନ୍ ହେଲା ଏବଂ ପୂଜା, ମାତା ପୂଜା ହେଲା। ଆମ ଇଷ୍ଟଦେବୀ ମା ବହୁଚରୀ ମାତା, ତାଙ୍କୁ ପୂଜା କରିକିନି ଆମ ନୂଆ ଜୀବନ ଆଗକୁ ଯେମିତି ଆମେ ଟ୍ରାନ୍ସପ୍ଲାଣ୍ଟ ଚେଞ୍ଜ କରିକିନି ଆମ ଭବିଷ୍ୟତ ଆମେ ବହୁତ ଉଜ୍ଜଳ କରିପାରିବୁ। ଏବଂ ଏଇ ନିଜର ଅପରେସନ୍ ମେଡ଼ିକାଲ ସାଇନ୍ସ ଟିକେ ଦ୍ୱାରା, ଅପରେସନ୍ ଦ୍ୱାରା ଏବଂ ବହୁତ ଆମେ ମେଲ୍ ଟୁ ଫିମେଲ୍ ସକ୍ସେସଫୁଲ୍ ୟୁଆର୍ରେ। ଆଜିଠୁ ମୁଁ ଯେହେତୁ ଭାନୁପ୍ରିୟା ଜଣେ ଟ୍ରାନ୍ସଜେଣ୍ଡର ଥିଲି, ଆଜିଠୁ ମୁଁ ଫିମେଲ୍ ହେଇଗଲି। ମୋତେ ବହୁତ ଖୁସି ଲାଗୁଛି। ହଁ, ଆଗରୁ ମୁଁ ମେଲ୍ ଥିଲି, କିନ୍ତୁ ଯେହେତୁ ମେଲ୍ରେ ମୁଁ ଜନ୍ମ ହେଇଥିଲି, 6 ବର୍ଷରେ ଜାଣିଲି ମୁଁ ଜଣେ ମେଲ୍। ତାପରେ ନିହାତି ଆକ୍ସେପ୍ଟ କରିବେ। ଦେଖନ୍ତୁ, ଆଗ ଲୋକ ରାସ୍ତାରେ ଗଲେ ଟାହିଟାପରା, ମାଇଚିଆ କିମ୍ବା ଛକା କିମ୍ବା ହିଞ୍ଜିଡ଼ା କିମ୍ବା ଲୋକମାନେ ଆଗ ପରିହାସ କରୁଥିଲେ। ଦେଖନ୍ତୁ, ଆଜିକାଲି ଟିଭି ନ୍ୟୁଜ୍ ମାଧ୍ୟମରେ କିମ୍ବା ଲୋକମାନଙ୍କ ଆଗରେ ପହଞ୍ଚି ପାରୁଛି ଯେ ସେ ଜଣେ ପୁରୁଷ, ତାର ବି ଅଧିକାର ଅଛି। ସିଏ ବି ଜଣକ ମାଆର ରକ୍ତରେ ସିଏ ଜନ୍ମ ହେଇଛି, ତେଣୁକରି ତାର କିଛି ଫରକ ନଥାଏ। ତେଣୁକରି ସିଏ ବି ଜଣେ ମଣିଷ ନା। ତେଣୁକରି ମଣିଷରେ ହିଁ ସମସ୍ତେ ହିଁ ବଞ୍ଚିପାରିବେ, ତେଣୁ କୌଣସି ଭେଦଭାବ ନଥାଏ। ତେଣୁକରି ଆପଣମାନେ ହିଁ ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଝିଅଟେ ହେଇଥାନ୍ତି କିମ୍ବା ଆପଣଙ୍କର ଯଦି ପୁଅଟେ ହେଇଥାନ୍ତି, ଆପଣ ମୋତେ ନିହାତି ଆକ୍ସେପ୍ଟ କରିବେ ନା। ତେଣୁକରି ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି ଏବଂ ବହୁତ ଆକ୍ସେପ୍ଟ କରିଛନ୍ତି। ଯେହେତୁ ଟିଭି ମିଡ଼ିଆରେ ଦେଖିକି ସେ କଥାକୁ ପଛରେ ପକେଇକିରି ମୋତେ ଘରେ ଆକ୍ସେପ୍ଟ କରିଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି। ଆମର ଆଜି ହେଲା ପୂଜା। ସକାଳୁ ସକାଳୁ ଉଠିକି ମନ୍ଦିର, ଚାରିଟା ଦେବୀ ମନ୍ଦିର ପୂଜା ହୁଏ ଏବଂ ଚାରିଟା ଦେବୀ ମନ୍ଦିର ପୂଜା ସରିଲା ପରେ ଯେମିତି ଗୋଟେ ଝିଅର ଯେମିତି ବିବାହ ସରିଲା ପରେ ଭୋଜି ତାର ହୁଏ, ଏବଂ ମୋର ବି ଆଜି ସେମିତି ପୂଜା ସରିଲା ପରେ ଆଜି ଭୋଜି କାର୍ଯ୍ୟକ୍ରମ ହେଇଥିଲା ଏବଂ ଡ୍ୟାନ୍ସ ପ୍ରତିଯୋଗିତା ବି ହେଇଥିଲା। ଏବଂ ବହୁତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ, ବାହାର ବାହାର ଡିଷ୍ଟ୍ରିକ୍ଟରୁ ଲୋକ ଆସିଥିଲେ। ମୋତେ ମୋ ବନ୍ଧୁମାନେ ସମସ୍ତେ, ମୋ ନିଜର ଲୋକ, ମା ଭଉଣୀ ସମସ୍ତେ ଆସିଥିଲେ। ମୋତେ ବହୁତ ଖୁସି ଲାଗିଲା।